ନମସ୍କାର ସାର୍। ନମସ୍କାର ସାର୍। ସାର୍, ଆପଣଙ୍କ ନାଁ କଣ? ମୋର ନାଁ ଜଗବନ୍ଧୁ ବୁଧିଆ। ଆପଣ କୋଉଠୁ ଆସିଛନ୍ତି? ମୁଁ ଜୁନାଗଡ଼ ବ୍ଲକ କେନ୍ଦୁପାଟିରୁ ଏସିଛି। ଆପଣ ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଇଛନ୍ତି? 26/9/2020ରେ ନେଇଛି। ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କଣ କଣ ଭକ୍ତି ସାଧନା କରୁଥିଲେ? ଦେଖନ୍ତୁ ସାର୍, ମୁଁ ଗୋଟେ ଆଜନ୍ମ ଦୁଃଖୀ। ମୁଁ ଜନ୍ମ ହେଇକରି 5 ବର୍ଷ ଠାରୁ ମୋତେ ଗୋଟେ ତାର ମାନେ ବ୍ୟାଧି ହେଇଥିଲା। ସେ ମୁଇଁ ସାରା ବହୁତ ଜାଗା ବୁଲିଛେ, ବହୁତ ଦେବାଦେବୀ ମାନଙ୍କ ପାଖେ ବି ଯାଇଛେ, ବହୁତ ଡାକ୍ତର ମାନଙ୍କ ପାଖେ ବି ଯାଇଛେ, ତାର ଗଣନା ନାହିଁ। ଏନ୍ତା କି ତାର ମାନେ ଶୁଲି ଉପରେ ବସିକରି ଯେନ୍ ଦେବୀ ମାନେ ମୋର୍ ବାଟକେ ଶୁଲି ଦିଶୁଥିବା, ସେ ଦେବୀ ମାନଙ୍କ ଠାରୁ ବି ମୁଇଁ ପାଖକେ ଯାଇଛେ। ଅଗ୍ନିରେ ବସିକରି ବଚନ ଦେବା ଦେବୀ ମାନଙ୍କର ବି ଯାଇଛେ, କିନ୍ତୁ କୌଣସି ମୂଲ୍ୟ ନାହିଁ। ଫେର୍ ସାରା ଭାରତ ସାରା ନେଇକି ବଡ଼ ବଡ଼ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର କେତେ ଥର ଯାଇଥିବି ପୁରୀ ଯେ ମୋର ବି ହିସାବ ନାହିଁ, ବୁଝିଲେ କି? ଆରୁ ଆପଣଙ୍କର ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ବି ମୁଇଁ ଏକ ମାସ ପର୍ଯ୍ୟନ୍ତ ନେଇକି ପାଣି ଢାଲିଥିଲି, ଆରୁ ସେ ଭୁବନେଶ୍ୱର ରହିକରି ପୂଜା ଆରାଧନା କରିଥିଲି, କିନ୍ତୁ କୌଣସି ଫଲ ନାଇଁ ମିଳିଲା। ତାରପରେ ମୋର ଶରୀରରେ ଯେନ୍ ବ୍ୟାଧି ଥିଲା, ମୋର ଜନ୍ମ ହେଇକରି 5 ବର୍ଷରୁ ଆରମ୍ଭ ହେଲା, ବର୍ତ୍ତମାନ ମୋର ହେଲା 62 ବର୍ଷ। ପୁରା କରେକ୍ଟ 50 ବର୍ଷ ପର୍ଯ୍ୟନ୍ତ ମୋର ଶରୀରରେ ଭୋଗ କଲା। ତାରପରେ ମୁଇଁ ଟିକେ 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 ଯେତିକି ବେଲେ ବୟସ ବଢ଼ି ଆସିଲା ପରେ ଆର୍ ଟିକେ ଟିକେ ବଢ଼ି ଆସିଲା, ବୁଝିଲେ କି? ତାରପରେ ଗୁରୁଜୀଙ୍କ ଠାନୁ ନାମ ଦୀକ୍ଷା ନେଲା ପରେ ଏବେ ବର୍ତ୍ତମାନ ଏଇଟା ମାନେ ଆଜ୍ଞା, ଏଇଟା ସେ ଆପଣଙ୍କର ବୋମର ଗଛ କି ଖଜୁର ଗଛ ଭଳିଆ ହେଇଥିଲା। ଏଇଟା ମାନେ ଏବେ ବର୍ତ୍ତମାନ ଛୋଟ ଛୁଆ ମାନଙ୍କର ଚମଡ଼ା ଭଳିଆ ହେଇଛି। ଗୁରୁଜୀଙ୍କ କୃପାରୁ, ପରମାତ୍ମାଙ୍କର ଆଶୀର୍ବାଦରୁ ମୋର ଏ ବ୍ୟାଧିଟା ଛାଡ଼ିছে। ସନ୍ତ ରାମପାଲଜୀ ମହାରାଜଙ୍କ ବିଷୟରେ ଆପଣ କେନ୍ତା କରି ଜାଣିଲେ? ସନ୍ତ ରାମପାଲଜୀ ମହାରାଜଙ୍କର ବିଷୟରେ ସାର୍ ଦେଖନ୍, ଆମର ଗାଁର ଛକରେ ଗୋଟେ ଦୋକାନ ଅଛି, ସୁରେନ୍ଦ୍ର ସେଠୀ ବୋଲି। ସେ ଗୋଟେ କିରାନା ଦୋକାନ ଅଛି। ସେ କିରାନା ଦୋକାନରେ ଗୋଟେ ତାର ଆଲମିରାରେ ଜ୍ଞାନ ଗଙ୍ଗା ବହିଟା ରଖିଥିଲା। ସେଟା ତାର ଦୋକାନର ତେଲ ତୁଲା ଲାଗିକରି ଚିରି ଚୁରା ବି ହେଇଯାଇଥିଲା। ତାରପରେ ମୁଇଁ ମୋର ଦୃଷ୍ଟି ଯେତେବେଳେ ପଡ଼ିଗଲା ଜ୍ଞାନ ଗଙ୍ଗା ବୋଲିକି, କିନ୍ତୁ ମୁଇଁ ଆଗରୁ ହିଁ ପିଲାଦିନୁ ମୁଇଁ ବହୁତ ଶାସ୍ତ୍ର ବି ପଢ଼ିଛେ। ଆପଣଙ୍କର 18 ଖଣ୍ଡ ମହାଭାରତ ବି ପଢ଼ିଛେ, ସାତ ଖଣ୍ଡ ରାମାୟଣ ବି ପଢ଼ିଛେ। ହେନ୍ତା ବହୁତ କିଛି ପୌରାଣିକ ଜିନିଷ, ଆଧ୍ୟାତ୍ମିକ ଜିନିଷ ମାନେ ମୁଇଁ ଟିକେ ମୋର ଆଗ୍ରହ। ସେ ବହି ଯେତେବେଳେ ଦେଖିଦେଲି ମୁଇଁ ଜ୍ଞାନ ଗଙ୍ଗା ବୋଲିକି, ପୁରା ମୋର ମନଟା ଟାଣି ନେଲା। ଆଉ ସେ ବହିକେ ମାଗିଲି, ଦେଖିଲି ଯେ ତେଲ ଲାଗିକରି କେତେ ପେଜ ଖରାପ ହେଇଯାଇছে, ଭଲ କରି ନେଇ ଦିଶୁଛି, ଚିରି ଚୁରା ହେଇଥିଲା, ତାକେ ବି ସବକେ ଲଟକା ଲୁଟକି କଲି। ଆରୁ ମୁଇଁ ସେ ବହିକେ ପଢ଼ଲି, କ୍ଲିୟର ପୁରା ସମ୍ପୂର୍ଣ୍ଣ ଭାବେ ପଢ଼ଲି। ସେତ୍କି ବେଲକେ ଆମର ଲକଡାଉନ ଚାଲିছে। ଲକଡାଉନରେ ମୋର ଆତ୍ମାର ନାଇଁ, ତାର ମାନେ ଧୈର୍ଯ୍ୟ ନାଇଁ ଧରି ପାରିଲି। ଦୀକ୍ଷା ପରମାତ୍ମା ଗୁରୁଜୀଙ୍କ ଦୀକ୍ଷା ନେବି ହିଁ ନେବି। ସାଙ୍ଗେ ସାଙ୍ଗେ ଆମର ଜଗବନ୍ଧୁ ଭଗତଜୀ ତାଙ୍କର ପାଖକେ ଆସିଲି, ଆଉ ସାଙ୍ଗେ ସାଙ୍ଗେ ଲକଡାଉନ ବେଲକେ ଅନଲାଇନରେ ନାମ ଦୀକ୍ଷା ନେଲି। ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କଣ କଣ ସମସ୍ୟାର ସମାଧାନ ହେଲା? ସମସ୍ୟା ବେଲେ ସମାଧାନ ବର୍ତ୍ତମାନ ଏବେ ମୋର ଗୋଟେ ଏଇ ଚର୍ମ ରୋଗରୁ ମୋର ସମସ୍ୟା ସମାଧାନ ହେଇଛି। ଆପଣ ଆଗରୁ ଅନେକ ଭକ୍ତି ସାଧନା କରୁଥିଲେ, ପିଲାବେଲୁ ଭକ୍ତି ସାଧନା କରୁଥିଲେ, ଅନେକ ମନ୍ଦିର ଯାଇଛନ୍ତି, ଭଗବାନଙ୍କୁ ଦର୍ଶନ ପାଇବା ପାଇଁ ଅନେକ ସ୍ଥାନକୁ ଭ୍ରମଣ କରିଛନ୍ତି, ତଥାପି ଆପଣଙ୍କର କୌଣସି ଲାଭ ହୋଇନଥିଲା। କିନ୍ତୁ ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ଦୀକ୍ଷା ନେବା ମାତ୍ରକେ ଆପଣଙ୍କର ଦୁଃସାଧ୍ୟ ଚର୍ମ ରୋଗ ଭଲ ହୋଇଯାଇଛି। ଏହାର କାରଣ କଣ ହୋଇପାରେ? ଏହାର କାରଣ ମୁଁ ଅନୁଭବ କରୁଛି, ପରମାତ୍ମାଙ୍କର କିଛିଟା ଗୁରୁଜୀଙ୍କର ଶକ୍ତି ଅଛି। ସେ ପରମାତ୍ମା ହିଁ ସେ ଆମକୁ ଜନ୍ମ ଦେଇଛନ୍ତି, ସେ ହିଁ ଆମକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିପାରିବେ ଆରୁ ସୁଖ ଶାନ୍ତି ବି ଦେଇପାରିବେ। ତା ଛଡ଼ା ଅନ୍ୟ ଆମର ଏ ସଂସାରରେ ଇ ଆମର 21 ବ୍ରହ୍ମାଣ୍ଡରେ କୌଣସି ହେନ୍ତା ଶକ୍ତି ନାହିଁ ନା। ଯେଉଁ ଶ୍ରଦ୍ଧାଳୁ ମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ ସନ୍ଦେଶ ଦେବାକୁ ଚାହିଁବେ? ମୁଁ ଆଜି ଯୋଉ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଅନ୍ୟ ଗୁରୁମାନଙ୍କର କଥାରେ ପଡ଼ିକରି ଯେଉଁମାନେ ଦୁଶ୍ଚିନ୍ତା କରି କରି ରହିକରି ଆଜି କଷ୍ଟ ଭୋଗୁଛନ୍, ସେମାନେ ଆଜି ଆମର ଧରାପୃଷ୍ଠରେ ପରମାତ୍ମା ସନ୍ତ ରାମପାଲଜୀ ମହାରାଜ ଆଜି ଅବତାର ଗ୍ରହଣ କରିଛନ୍, ଆଉ ସମସ୍ତେ ଆସିକରି ତାଙ୍କର ଜ୍ଞାନକେ ଗ୍ରହଣ କରନ୍। ତାରପରେ ଆଜି ଏନ୍ତା ପ୍ରଚାର ପ୍ରସାର ଚାଲିছে ଗୁରୁଜୀଙ୍କର ଯେ ପୁସ୍ତକ ସେବା ବି ଚାଲିছে, ତାরপরে ଟିଭି ମାଧ୍ୟମରେ ବି ଆପଣ ମାନେ ଦେଖିପାରିବେ। ତାরপরে ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଅଛି, ଫୋନ ମାଧ୍ୟମରେ ବି ପ୍ରତ୍ୟେକ ଚ୍ୟାନେଲରେ ଗୁରୁଜୀଙ୍କର ବିଷୟରେ ସତ୍ସଙ୍ଗ ଜାଣିପାରିବେ। ଯେଉଁମାନେ ନାମ ଦୀକ୍ଷା ନେବା ପାଇଁ ଚାହିଁବେ, ସେମାନେ କିପରି ଯୋଗାଯୋଗ କରିବେ? ଆମର ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ନାମ ଦୀକ୍ଷା କେନ୍ଦ୍ର ଗୁରୁଜୀଙ୍କ ଦୟାରୁ ପାଖାପାଖି ଅଛି। ସେମାନେ ଆମ ସତ୍ସଙ୍ଗର ତଲେ ଯେନ୍ ନମ୍ବର ଆସୁଛି, ସେ ନମ୍ବରରେ ବି କଲ୍ କରିକି ଜାଣିପାରିବେ କି ଆମର ଅଞ୍ଚଳରେ ଯୋଉ ଅଞ୍ଚଳରେ ଯୋଉ ଭାଇମାନେ କି ଭଉଣୀମାନେ ନାମ ଦୀକ୍ଷା ନେଇଛନ୍ତି, ସେମାନଙ୍କ ଠାରୁ ବି ବୁଝିକରି ସେ ତାର ମାନେ ଏଇଟା ସନ୍ଧାନ କରିପାରିବେ ଯେ କେନ୍ ଜାଗାନେ ଗଲେ ନାମ ଦୀକ୍ଷା ନେଇପାରିବେ। ଧନ୍ୟବାଦ ସାର୍। ଧନ୍ୟବାଦ, ସତ୍।